ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆଜି ଆମକୁ ଯେଉଁ ସୂଚନା ପ୍ରାପ୍ତ ହୋଇଛି, ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ହୋଇଥିଲା ତାର ରିପୋର୍ଟ ହସ୍ତଗତ ହୋଇଛି ଏବଂ ଆମ ଜିଲ୍ଲାରେ ଆଜି ଆହୁରି ଅଧିକା 17 ଜଣ ପଜିଟିଭ କରୋନା ହିସାବରେ ସେମାନେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେହି 17 ଜଣ ଭିତରୁ ସର୍ବାଧିକ ହେଉଛି ତେନ୍ତୁଳିଖୁଣ୍ଟି ବ୍ଲକ 6, ଝରିଗାଁ ବ୍ଲକ 6, ନବରଙ୍ଗପୁର ମ୍ୟୁନିସିପାଲିଟି 2 ଏବଂ ରାଇଘଡ଼ ବ୍ଲକ 3। ଏମାନଙ୍କୁ ଆମେ ଆମର ସ୍ଥାନୀୟ କୋଭିଡ ହେଲ୍ଥ ସେଣ୍ଟରକୁ ସିଫ୍ଟ କରିକି ତାଙ୍କ ଟ୍ରିଟମେଣ୍ଟ କରିବାକୁ ବ୍ୟବସ୍ଥା କରୁଛୁ ଏବଂ ଏମାନଙ୍କ ଭିତରୁ ଅଧିକାଂଶ ହୋମ୍ ଆଇସୋଲେସନ୍ ନିଜ ଘରେ ରହିକି ସେମାନେ ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ ଯେହେତୁ ଇଚ୍ଛା ପ୍ରକାଶ କରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସେଇ ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରାଉଛୁ ହୋମ୍ ଆଇସୋଲେସନ୍ରେ। ଏଠି ମୁଁ କହି ରଖେ ଯେ ଆମ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ 472 ଜଣ ପଜିଟିଭ ହିସାବରେ ଆକ୍ରାନ୍ତ ହୋଇଛନ୍ତି, ସେଇ ଭିତରୁ 345 ଜଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇ ଟ୍ରିଟମେଣ୍ଟ ହୋଇକରି ସେମାନେ ତାଙ୍କ ଘରକୁ ଫେରିସାରିଛନ୍ତି ଆଉ ଆକ୍ଟିଭ କେସ୍ ହେଉଛି 125 ଆଉ 125 ଜଣଙ୍କ ଭିତରୁ 70 ଜଣ ହୋମ୍ ଆଇସୋଲେସନ୍ରେ ସେମାନେ ରହି ସେମାନଙ୍କର ଚିକିତ୍ସା କରାଉଛନ୍ତି। ଏଠି କିଛି ଭୟଭୀତ ହେବାର ନାହିଁ ଏବଂ ଯେହେତୁ ହୋମ୍ ଆଇସୋଲେସନ୍ରେ ଡକ୍ଟରଙ୍କର ପରାମର୍ଶ ନେଇକରି ଯେହେତୁ ଆମର ଆଣ୍ଟିବଡି ଡେଭଲପ୍ କଲାଣି ଏବଂ ସେହି ହିସାବରେ ପ୍ରତିରୋଧକ ଶକ୍ତି ସହିତ ଆମେ ଯଦି ଡକ୍ଟରଙ୍କର ପରାମର୍ଶ ନେଇ ସଂଯମ ରଖିପାରିବା ଆଉ ବିଶେଷ କରି ଅନ୍ୟମାନଙ୍କ ସହିତ ମିଶିବା ନାହିଁ, ସାମାଜିକ ଦୂରତ୍ୱ ଅବଲମ୍ବନ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ କରୋନା ମୁକ୍ତ ହୋଇପାରିବା। ଆଉ ଏଠି ମୁଁ ଆଉଥରେ ସୂଚନା ଦେବାକୁ ଚାହିଁବି ଯେ ଗତକାଲି ଆମ ଜିଲ୍ଲାରେ ବିଭିନ୍ନ ଜାଗାରେ ଯେଉଁ ଟେଷ୍ଟିଂ ହୋଇଥିଲା, ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ହୋଇଥିଲା, 2170 ଜଣଙ୍କର କାଲି ଟେଷ୍ଟିଂ ହୋଇଛି ଏବଂ ସେହି ହିସାବରେ ମୁଁ ଆଉଥରେ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଆମର ଲୋକପ୍ରତିନିଧି ହିସାବରେ ୱାର୍ଡ ମେମ୍ବର ସରପଞ୍ଚ ସମସ୍ତେ ଯେଉଁ ଲାଗିଛନ୍ତି, ସ୍ୱତଃପ୍ରଭୃତ ଭାବରେ ଆପଣମାନେ ଆସନ୍ତୁ ଏବଂ ନିଜର ଟେଷ୍ଟ କରାଇ ନିଅନ୍ତୁ ଏବଂ ସେଥିରୁ ଆମେ ଜାଣିପାରିବା ଯେ ଆମ ଦେହରେ ପଜିଟିଭ୍ ଅଛି ନା ନେଗେଟିଭ୍ ଅଛି। ଆଉ ଯଦି ପଜିଟିଭ୍ ଅଛି, କିଛି ବିବ୍ରତ ହେବାର ଆବଶ୍ୟକତା ନାହିଁ, ଭୟ କରିବାର ଆବଶ୍ୟକତା ନାହିଁ ଏବଂ ସେହି ହିସାବରେ ଯଦି ଆମେ ଟ୍ରିଟମେଣ୍ଟ କରିବା ତାହେଲେ ଆମେ କରୋନା ମୁକ୍ତ ହୋଇପାରିବା। ଆସନ୍ତୁ ଆମେ ସମସ୍ତେ ମିଳିମିଶିକରି ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ନିର୍ଦ୍ଦେଶ ଅଛି ତାକୁ ପାଳନ କରିବା, ତାହେଲେ ଆମ ଜିଲ୍ଲାକୁ କରୋନା ମୁକ୍ତ କରିପାରିବା।